নমস্কার রাগ গোটি শব্দ মাত্র হার তিন গোটি অর্থ রয়েছে তে প্রথম কোণ না মনর ভাব প্রকাশ করা রাগ শব্দর প্রথম অর্থ হচ্ছে মনর ভাব প্রকাশ করা সে বিরক্তি ভাব প্রকাশ করা হয় কিংবা অভিমানের রাগবা হো সে দুইটা যাক মনর ভাব হি প্রকাশ করে থাকে তবে রাগর প্রথম অর্থ হচ্ছে মনর ভাব প্রকাশ করা দ্বিতীয় রাগর অর্থ কোণ না স্বাদ আপনার লঙ্কা পরে যে স্বাদ কটু স্বাদ যা কুয়া যায় কুয়া কটু স্বাদ ଆପଣ ସ୍ୱାଦ ହିଁ ଜାଣିଲେ ରାଗ ଶବ୍ଦର ଦ୍ୱିତୀୟ ଅର୍ଥ ହେଉଛି ସ୍ୱାଦ କଟୁସ୍ୱାଦ ତେବେ ତୃତୀୟରେ ରାଗ ଶବ୍ଦର ତୃତୀୟ ଅର୍ଥ କ'ଣ ନା ସଙ୍ଗୀତରେ ଆପଣଙ୍କର ରାଗର ଅଲଗା ଅର୍ଥ ପଳେଇ ଆସିଛି ଉଦାହରଣ ସ୍ୱରୂପ ହିନ୍ଦୁସ୍ତାନୀ ସଙ୍ଗୀତରେ ଅଡ଼ାଣା ଗୋଟିଏ ରାଗ ଅଛି ହିନ୍ଦୁସ୍ତାନୀ ଶବ୍ଦ ହିନ୍ଦୁସ୍ତାନୀ ସଙ୍ଗୀତର ଗୋଟିଏ ରାଗର ନାମ ହେଉଛି ଅଡ଼ାଣା ଏହାକୁ ହିନ୍ଦୁସ୍ତାନୀ କାନାଡ଼ା ମଧ୍ୟ କୁହାଯାଇଥାଏ ତେବେ ରାଗ ଶବ୍ଦର ତିନି ଗୋଟିଏ ଅର୍ଥ ହେଇଗଲା ପ୍ରଥମେ ହେଉଛି ମନର ଭାବ ପ୍ରକାଶ କରିବା ଦ୍ୱିତୀୟରେ ସ୍ୱାଦ କଟୁସ୍ୱାଦ ଆପଣ ଯାହା ଖାଉଛନ୍ତି ଏ ସ୍ୱାଦ ସେ ରାଗର ଅର୍ଥ ଅଲଗା ହେଇଗଲା ଦୁଇଟା ଗଲା ତୃତୀୟରେ ସଙ୍ଗୀତ ଯାହାକି ଉଦାହରଣ ସ୍ୱରୂପ ଆପଣଙ୍କୁ କହିଲି କି ଅଡ଼ାଣା ଯାହାକି ହିନ୍ଦୁସ୍ଥାନୀ ସଙ୍ଗୀତର ଗୋଟିଏ ରାଗ ଠିକ୍ ଅଛି